সমস্তমস্কাৰ মই স্বাগত কৰি ধন অড়ীয়া টিজ ইউটু আজি আমি ওড়িয়া কবি ৰথ জীৱন বিষয়ে কিছু জানিবা ৰমাকান্ত ৰথ জন্ম তেৰ ডিচেম্বৰ উনৈছশ চৌত্ৰিছৰে হৈছিল ওড়ীয়া সাহিত্যৰ জনে নিক কবি ছে কটকঠাৰে ঊনৈছশ চৌত্ৰিশৰে জন্ম নি ইংৰাজীৰে ৰেভেনছা কলেজ এম এ কৰিবলৈ উনৈছশ সতৰে ভাৰতীয় প্ৰশাসনিক সেৱাৰে ঊনৈছশ বয়ানবেই অৱসৰ গ্ৰহণ কৰা পূৰ্বৰ ଓଡ଼ିଶାର ମୁଖ୍ୟ ସଚିବ ଥିଲେ ଏହି ସମୟରେ ତାଙ୍କର ସାତଟି କବିତା ସଂକଳନ ପ୍ରକାଶ ପାଇଥିଲା କେତେ ଦିନର ଯାହାକି ଉଣେଇଶହ ବାଷଠିରେ ପ୍ରକାଶିତ ହୋଇଥିଲା ସନ୍ଦିଗ୍ଧ ମୃଗୟା ଉଣେଇଶହ ଏକସ୍ତୋରିରେ ସପ୍ତମ ଋତୁ ଉଣେଇଶହ ଚସ୍ତୋରି ସଚିତ୍ର ଅନ୍ଧାର ଉଣେଇଶହ ବୟାଅଶୀରେ ଶ୍ରୀରାଧା ଉଣେଇଶହ ପଞ୍ଚାଅଶୀରେ ଏବଂ ଶ୍ରେଷ୍ଠ କବିତା ଉଣେଇଶହ ବୟାନବେରେ ସାହିତ୍ୟ ଏକାଡେମୀ ଉଣେଇଶହ ଅଠସ୍ତରୀ ମସିହାରେ ତାଙ୍କ କବିତା ସଂକଳନ ସପ୍ତମ ଋତୁ ପାଇଁ ତାଙ୍କୁ ପୁରସ୍କୃତ କରିଥିଲା ଉଣେଇଶହ ଚଉରାଶିରେ ସଚିତ୍ର ଅନ୍ଧାର ପାଇଁ ତାଙ୍କୁ ସରଳ ପୁରସ୍କାର ମିଳିଥିଲା ଉଣେଇଶହ ବୟାନବେ ମସିହା ପାଇଁ ସେ ସରସ୍ୱତୀ ସମ୍ମାନରେ ସମ୍ମାନିତ ଏହି କାବ୍ୟଗ୍ରନ୍ଥ ଇଂରାଜୀ ଓ ଆଠଟି ଭାରତୀୟ ଭାଷାରେ ଅନୁଦିତ ପଦାଧିକାରୀ ମାନେ ସେ କେଉଁ ପଦରେ କାର୍ଯ୍ୟ କରିଥିଲେ ଉଣେଇଶହ ସତାବନରୁ ସେ ଭାରତୀୟ ପ୍ରାସଙ୍ଗିକ ସେବାରେ ଯୋଗ ଦେଇଥିଲେ ଓ ସଚିବ ଭାବରେ ଅନେକ ବର୍ଷ କାମ ତୋଡ଼ାଇଥିଲେ ଉଣେଇଶହ ତେୟାନବେ ରୁ ଉଣେଇଶହ ଅଠାନବେ ଯାଏଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀର ଉପସଭାପତି ଓ ଉଣେଇଶହ ଅଠାନବେରୁ ଦୁଇହଜାର ତିନି ଯାଏଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦିଲ୍ଲୀ ସଭାପତି ଭାବେ ଭାବରେ କାମ ତୋଳାଇଥିଲେ ଫେବୃଆରୀ ଦୁଇ ହଜାର ନଅରେ ସେ ଫେଲୋସିପ୍ ସମ୍ମାନ ଲାଭ କରିଥିଲେ ଏହି ସମ୍ମାନ ଲାଭ କରିବାରେ ସେ ହେଉଛନ୍ତି ତୃତୀୟ ଓଡ଼ିଆ ତାଙ୍କର ସାହିତ୍ୟ ସର୍ଜନା ରମାକାନ୍ତ ରଥଙ୍କ ଲେଖାରେ ଆଧ୍ୟାତ୍ମିକ ଓ ଆଦିଭୌତିକ କଳ୍ପନାର ବ୍ୟବହାର ଦେଖାଯାଏ ଏହା ତାଙ୍କର ରାଧାଙ୍କୁ ନେଇ ଲେଖା ଶ୍ରୀରାଧା ଓ ସପ୍ତମ ଋତୁରେ ଦେଖିବାକୁ ମିଳିଥାଏ ତାଙ୍କର କେତେକ କବିତା କେତେ ଦିନର ଉଣେଇଶହ ବାଷଠିରେ ଅନେକ କୋଠରୀ ଉଣେଇଶହ ସତଷଠିରେ ସନ୍ଦିଗ୍ଧ ମୃଗୟା ଉଣେଇଶହ ଏକସ୍ତରରେ ସପ୍ତମ ଋତୁ ଉଣେଇଶହ ସତସ୍ତରରେ ସଚିତ୍ର ଅନ୍ଧାର ଉଣେଇଶହ ବୟାଅଶୀରେ ସୀମାନ୍ତ ବାସ ଫେରି ଚାହିଁଲେ ସବୁଦିନେ ସେ ପାଖେ ସରଳ ହୃଦୟ ଗଣିତ ଜାହାଜ ଆସିବ ଆଉ କେତୋଟି ଧର୍ମପଦର ଆତ୍ମହତ୍ୟା ତାଙ୍କର ଲମ୍ବା କବିତା ଶ୍ରୀରାଧା ଉଣେଇଶହ ଚଉରାଅଶୀରେ ପ୍ରକାଶିତ ହୋଇଥିଲା ଶ୍ରୀ ପଳାତକ ଉଣେଇଶହ ସତାନବେରେ ତାଙ୍କର ପୁରସ୍କାର ସମ୍ମାନ ପଦ୍ମଭୂଷଣ ଯାହାକି ଦୁଇ ହଜାର ଛଅରେ ପାଇଥିଲେ ଅତି ଭଳି ଜଗନ୍ନାଥ ଦାସ ସମ୍ମାନ ଦୁଇ ହଜାର ଅଠରରେ ସରସ୍ଵତୀ ସମ୍ମାନ ଶ୍ରୀରାଧା ଉଣେଇଶହ ବୟାନବେରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସପ୍ତମ ଋତୁ ଉଣେଇଶହ ଅଠସ୍ତରରେ विश्व पुरस्कार उन्नाइस सौ एक सार पुरस्कार उन्नाइस चौरासी प्रजातन्त्र प्रचार समिति झङ्कर पुरस्कार उन्नाइस रे सार सम्मान दुई हजार एघार र साहित्य भारती सम्मान दुई हजार छ रत्न दुई हजार नै उत्कल रत्न दुई हजार आज यतिकि नमस्कार